ଏବେ ମହୁଲ ସିଜିନ୍। ଖରା ତାତିକୁ ଖାତିର ନକରି ମହୁଲ ସଂଗ୍ରହରେ ବ୍ୟସ୍ତ ଆଦିବାସୀ ମହିଳା। ହେଲେ ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ଏହା ଉପରେ ମହୁଲ ଫୁଲର ଦାମ ଚଳିତ ବର୍ଷ କମ୍ ରହିଛି, ଫଳରେ ମହୁଲ ଗୋଟାଳୀଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ସାଧାରଣତଃ ଫେବୃଆରୀ ଶେଷ ଓ ମାର୍ଚ୍ଚ ମାସ ଆରମ୍ଭରେ ମହୁଲ ଫୁଲ ଆସିଥାଏ, ଏଣୁ ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାର ହଜାର ହଜାର ଆଦିବାସୀ ମହିଳାମାନେ ହାତରେ ଟୋକେଇ ଧରି ଜଙ୍ଗଲକୁ ବାହାରି ପଡ଼ନ୍ତି ମହୁଲ ସଂଗ୍ରହ ପାଇଁ। କେହି କେହି ସାଙ୍ଗରେ ସେମାନଙ୍କ ପିଲାଙ୍କୁ ବି ନେଇଥାନ୍ତି, ଅଧିକା ମହୁଲ ସଂଗ୍ରହ କରି ଅଧିକ ଦୁଇପଇସା ରୋଜଗାର କରିବା ଆଶାରେ। ଚଳିତ ବର୍ଷ ମହୁଲ କିଲୋ ପିଛା 20-25 ଟଙ୍କା ରହିଛି। ଜଣେ ମହିଳା ଦିନକୁ ଅତି ବେଶୀରେ 5-7 କେଜି ମଧ୍ୟରେ ମହୁଲ ଗୋଟାଇଥାଏ, ହେଲେ ଶୁଖିଗଲା ପରେ ଶତକଡ଼ା 50 ଭାଗ ଓଜନ କମିଯାଏ, ଆଉ ଖୁବ୍ କମ୍ ଟଙ୍କା ମିଳେ ମହୁଲ ସଂଗ୍ରହକାରୀଙ୍କୁ। ଆମେ ପରିଶ୍ରମ ବହୁତ କରୁଛୁ, ଆରୁ ପରିଶ୍ରମଟା ଦେଖିଲେ ଆମକୁ ରଖବାକୁ କିଛି ପାଉ ନାହିଁ, କାଲି ଖାଇବା ଲାଗେ କା ହଉ। ଅନ୍ୟ କାମ କ'ଣ ଅଛି? ଏବେ କିଛି ନାହିଁ, ମହୁଲ ଯଦି ଗୁଟାଇବୁ ନାହିଁ ଖାଇବା ପିଇବା ଆମର ସବୁ ଲସ୍, ପାଇବୁ ନାହିଁ ଆମେ। ଆମେ ତ ଗରିବ ଲୋକ, ଆଉ ଏବେ ତ ମୂଲିଆ ନାହିଁ, କିଛି ନାହିଁ, କାମ ଧନ୍ଦା ନାହିଁ। ଆଉ ରାତି 4ଟାରେ ଆସିକି ମହୁଲ ଗୁଟଉଛୁ, ଗାଈ ବଳଦ ଘୋଡ଼ିକିନା ଥିଲେ ଗୁଟଉଛୁ, ନଥିଲେ ଜଗୁଛୁ। ଆଉ କ'ଣ କାମ କରିବୁ? କିଛି ତ କାମ ଆସୁନାହିଁ, ମହୁଲ ଏକା ଗୋଟେ କରୁଛୁ ଆସୁଛୁ। ଆମର ଶାଶୁ, ଆମର ସ୍ୱାମୀ, ଛୁଆ ପିଲା ସବୁ ଧରିକି ଆଉ। କମ୍ ଟଙ୍କା ମିଳିଲେ ବି ଆଦିବାସୀମାନେ ମହୁଲ ଗୋଟାଇବା ଲାଗି ବେଶ ଆଗ୍ରହ ପ୍ରକାଶ କରିଥାନ୍ତି। ମହୁଲ ଗୋଟାଇ ଯାହା କିଛି ପାରିଶ୍ରମିକ ପାଆନ୍ତି ସେଥିରେ ପରିବାରର ବୋଝ ଟିକିଏ ହାଲୁକା ହୋଇଥାଏ। ହେଲେ ଚଳିତ ବର୍ଷ ମହୁଲ ଦର କମ୍ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ମହୁଲ ତୋଳାଳି। ଏ ବର୍ଷ ଟିକେ ମହୁଲ ପଲିଛି, ଗତ ବର୍ଷ ପଲି ନଥିଲା, କି କଣା ରୋଗ ବୋଲିକି ମହୁଲ ବି ବେଠି ନାହିଁ ଆଜ୍ଞା। ହଁ ଆଜ୍ଞା, ବେଶୀ ମହୁଲ ଏ ବର୍ଷ ଟିକେ କଣା ରୋଗ କଟିଯାଇଛି ଆଜ୍ଞା, ଏ ବର୍ଷ ଟିକେ ମହୁଲ ଟିକେ ବେଠି ପାରିବୁ। 2 ବୁଗା, 2 ବୁଗାଟା ତ 5-6 କିଲୋ ହବ ଆଜ୍ଞା, ଶୁଖିଲେ ପରେ ଆଜ୍ଞା 5-6 କିଲୋ ହବ, କଞ୍ଚାଟା ହେଲେ 10-15 କିଲୋ ହବ। ପରିଶ୍ରମର ଆଜ୍ଞା ଆମକୁ ପୋଷବୁ ନାହିଁ, ଅଧିକ ମହୁଲ ହେଇଛି ବର୍ଷ, ଆଉ ଅଧିକ ମିଳିବ ଆମେ ଗୋଟେ ବୋଲି ଭାବୁଛୁ। ରେଟ୍ ପୋଷାଉନି ଆମକୁ, ଆଉ ସେମିତି ଦୋକାନୀମାନେ ଯଦି ଉଚିତ ଦର ଆମକୁ ଦିଅନ୍ତେ ବୋଇଲେ ଆମକୁ ଲାଭବାନ ହୋଇପାରନ୍ତୁ ବୋଲି ଆମ ପରିଶ୍ରମଟା ଆମକୁ ଏତେ ବାଧ୍ୟତା ନାହିଁ। ଆଉ ଯଦି ଆମେ ଉଚିତ ମୂଲ୍ୟରେ ସେମାନେ ଆମଠୁ ମହୁଲ ନିଅନ୍ତେ ବୋଲେ, ହଁ ସରକାର ଯଦି ନିଅନ୍ତେ ବୋଲେ ତ ଆହୁରି ଭଲ ହୁଅନ୍ତା, ସରକାର ନେଲେ ତ ଆମକୁ ପୁରା ଉଚିତ ମୂଲ୍ୟରେ ନେବେ ସରକାର। ଗତଥର କରୋନା ସଂକ୍ରମଣ ପାଇଁ ଦେଶବ୍ୟାପୀ ଲକଡାଉନ୍ ଥିବାରୁ ମହୁଲ ଫୁଲ ସଂଗ୍ରହ ଓ ବିକ୍ରିରେ ବାଧା ସୃଷ୍ଟି ହୋଇଥିଲା, ଫଳରେ ସାହୁକାରମାନଙ୍କୁ ଶାଗ ମାଛ ଦରରେ ମହୁଲ ବିକ୍ରି କରିଥିଲେ। ତେବେ ଏ ବର୍ଷ ଭଲ ଦୁଇ ପଇସା ଉପାର୍ଜନ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି କନ୍ଧମାଳର ମହୁଲ ଗୋଟାଳୀ। ହେଲେ କ'ଣ ହେଉଛି ଆଗକୁ ଜଣାପଡ଼ିବ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।